ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି ଓ ଆଶା ଦିଦିଙ୍କ ପାଇଁ ଆସିଲା ସବୁଠୁ ବଡ଼ ଓ ଖୁସି ଖବର, ଯାହାକି ଅଙ୍ଗନବାଡ଼ି ଦିଦି ଓ ଆଶା ଦିଦିଙ୍କର ଦରମା ବଢ଼ିବ। ଏହାଦ୍ୱାରା ରାଜ୍ୟରେ ଲକ୍ଷାଧିକ କର୍ମଚାରୀ ଉପକୃତ ହେବେ। ତେବେ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇ ଭିକେ ପାଣ୍ଡିଆନ 5ଟି ସଚିବ ଏହା ଏହି ଘୋଷଣା କରିଛନ୍ତି। ତେବେ ରାଇଘର ମିନି ଷ୍ଟାଡିୟମର ଆୟୋଜିତ ଧନ୍ୟବାଦ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ କହିଛନ୍ତି ଯେ ଆଗକୁ ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦିଙ୍କର ଦରମା ବଢ଼ିବ। କମ୍ୟୁନିଟି ସେଣ୍ଟର କର୍ମଚାରୀମାନଙ୍କର ମଧ୍ୟ ଦରମା ବୃଦ୍ଧି ହେବ। ଏମ୍ବିକେ ଓ ସିଆର୍ପିଙ୍କ ଦରମା ବୃଦ୍ଧି ପାଇଁ ଯୋଜନା ଚାଲିଛି। ମଧୁବାବୁ ପେନ୍ସନ୍ ମଧ୍ୟ ବୃଦ୍ଧି ହେବ। ସେହିଭଳି ପାଚିକାମାନଙ୍କର ଦରମା ବଢ଼ାଇବା ପାଇଁ ସରକାର ଚିନ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଖୁବ୍ ଶୀଘ୍ର ଦରମା ବୃଦ୍ଧି କରିବେ। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ରାଇଘରରେ ଧନ୍ୟବାଦ କାର୍ଯ୍ୟକ୍ରମର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉକ୍ତ ନିର୍ବାଚନ ମଣ୍ଡଳୀର ପ୍ରାୟ 10,000 ଲୋକଙ୍କର ସମାଗମ ହୋଇଥିଲା। ଶ୍ରୀ ପାଣ୍ଡିଆନଙ୍କର ଗୁରୁତ୍ୱପୂର୍ଣ୍ଣ ଘୋଷଣା ପରେ ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦି ଓ ପାଚିକାମାନେ ବହୁତ ଉତ୍ସାହିତ ହୋଇଥିଲେ ସେଇଠାରେ, ଯାହାକି ଅଙ୍ଗନବାଡ଼ି ଦିଦି ଓ ଆଶା ଦିଦି ପାଚିକାମାନଙ୍କର ଦରମା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ବଢ଼ାଇବେ ବୋଲି ଶୁଣାଯାଉଛି। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଆମର ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ଯାହା ନୂଆ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣ ଭିଡ଼ିଓକୁ ଦେଖିପାରିବେ। ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଉ 2ଟି ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ଯାଇକି ଦେଖିକି ସବସ୍କ୍ରାଇବ୍ କରିପାରିବେ ଓ ଚେକ୍ ଆଉଟ୍ କରି